ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସନ୍ଡେ, ଏବେ ପାଖାପାଖି ଟାଇମ୍ ସକାଳ ପୂରେ 7ଟା ହୋଇଯାଇଛି। ମୁଁ ରୋଷେଇରେ ଦେଖେଇଲି ମେଥିଟା ଭିଜି ଯାଇଛି ଆଉ ଅଞ୍ଜିରଟା, ଅଞ୍ଜିରଟା ମୋତେ ଶୁଖିଲା ଖାଇବାକୁ ଭଲ ଲାଗେ, କିନ୍ତୁ ସବୁବେଳେ ଶୁଖିଲା ଖାଇବା କଥା ନୁହଁ। ତାକୁ ହଁ ଯେ ମୁଁ କେମିତି ସେ ଭିଜା ଅଞ୍ଜିରଟା ଟିକିଏ ମୋତେ ଖାଇବାକୁ କଷ୍ଟ ହୁଏ। ଏବେ ପ୍ରାୟ ମୁଁ ଭିଜଉଛି ପିଲାମାନଙ୍କୁ, ମୋ ହଜବେଣ୍ଡଙ୍କୁ, ସମସ୍ତଙ୍କୁ ଦେଉଛି ଯେ ଖାଆନ୍ତୁ, ମେଥିଟା ବି ବହୁତ ବେନିଫିଟ୍ ହେଲ୍ଥ ପାଇଁ। ଆଗ ଅଞ୍ଜିର ଖାଇବି, ପ୍ରାୟ ତା'ର 15-20 ମିନିଟ୍ କି ଅଧଘଣ୍ଟା ଛାଡ଼ିକି ମେଥି ଖାଇବି ବୋଲି ଭାବିଛି। କିନ୍ତୁ ସମସ୍ତେ କହନ୍ତି ଆଗ ଖାଲି ପେଟରେ ମେଥି ଖାଇବା କଥା, ଦେଖିବି କେଉଁଟା ଆଗ ଖାଇବି କ'ଣ ମୁଁ ବି ଜାଣିପାରୁନି। ତେଣୁ ପ୍ରଥମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି, ଟ୍ରାଏ କରିବି ଦେଖେଇବାକୁ, ଯଦି ନ ଖାଇପାରିଲି ତ କହିବି ନିଶ୍ଚିନ୍ତ ଖାଇପାରିଲି କି ନ ଖାଇପାରିଲି। ମୁଁ ଉଠିଲିଣି, ଘଣ୍ଟା ହେଲାଣି, ଆଖି ଫୁଲା ଫୁଲା ଲାଗୁଛି, କ'ଣ କି ପୁଅ ପୁରା ଏସି ଲଗେଇ ଦେଉଛି ଆଉ ମୋତେ ଥଣ୍ଡାରୁ ପୁରା ଆଖି ଫୁଲି ଯାଉଛି ମୋର। ଚାଲନ୍ତୁ ଯିବା, ଆଜି ବି ମୁଣ୍ଡ ସାମ୍ପ କରିବି, ଇଭିନିଂରେ ଗୋଟେ ପୂଜା ଅଛି, ଯଦି ସମ୍ଭବ ହେଲା ବ୍ଲଗ୍ କଣ୍ଟିନ୍ୟୁ କଲି ଇଭିନିଂ ପୂଜା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇବି। ମୁଁ ଏଇ ବ୍ଲଗ୍ର ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇଥିଲି ଯେ ଶନିବାର ରାତିରୁ ମୁଁ ଯେଉଁ କ୍ଷୀର ସରଗୁଡ଼ା କାଢ଼ିକି ରଖିଥିଲି ତାକୁ ଘିଅ କରିବା ପାଇଁ, ଘିଅର ଭିଡ଼ିଓ ମୋର ଆଗରୁ ଅଛି ଚ୍ୟାନେଲରେ, ତେଣୁ ଆଜି ଡିଟେଲ କିଛି ସେମିତି ଦେଖେଇବି ନାହିଁ। ଏଇ କଡ଼େଇରେ ଘିଅଟା କରେ, କଡ଼େଇଟା ବହୁତ ଦିନ ହେଲାଣି ୟୁଜ୍ କରିନି, ସେ ଖରାପ ହୋଇକି ଅଛି, ଟିକିଏ ମଇଳା ହୋଇଛି, ତାକୁ ହାଲକା ଆଜି କ୍ଲିନ୍ କରିବି, ସେଇଟା ଏବେ ଦେଖାଉଛି। ମୁଁ ପ୍ରଥମେ କଡ଼େଇରେ ଅଧା ପାଣି ନେଇଯାଇଥିଲି, ସେଥିରେ ଭିନେଗାର ପାଖାପାଖି ଅଧା କପ୍ ଭିନେଗାର, ହ୍ୱାଇଟ୍ ଭିନେଗାର ପକାଇଛି, ଆଉ ଡିଶ୍ ୱାଶ୍ ଲିକ୍ୱିଡ଼ ପକାଇଛି, ତା ସହିତ ଚାରିପଟେ ମଧ୍ୟ ଡିଶ୍ ୱାଶ୍ ଲିକ୍ୱିଡ଼ ଟିକିଏ ଦେଲି। ହାଉସ୍ ହେଲ୍ପର୍ ଆସିବ ବାସନ ମାଜିବାକୁ, ତା ପୂର୍ବରୁ ମୁଁ ଏଭଳି ଫୁଟାଇଲି ପାଣି କାହିଁକିନା ସେ ଆସିଲେ ଟିକିଏ ଜୋରରେ ପ୍ରେସର୍ ଦେଇକି ମାଜିବ। ଏଭଳି ଯେଉଁ ପାଣି ଫୁଟିଗଲା ତାକୁ ଚାରିପଟ ଟିକିଏ ଟିକିଏ ଗରମ ପାଣି ଦେଉଛି, ଅଧିକ ଦାଗ ଯେଉଁଟା ଛାଡ଼ିବ। କଡ଼େଇରେ ସେ ଭିନେଗାର ପାଣି ଆଉ ଡିଶ୍ ୱାଶ୍ ଲିକ୍ୱିଡ଼କୁ ମିଶାଇକି ମୁଁ ଗରମ କରିକି ଛାଡ଼ିକି ଆସିଲି। ଏଠାରେ ଦେଖାଇଲି ଯେ ପ୍ରଥମେ ମୁଁ ଆକ୍ଚୁଆଲି ମେଥି ହିଁ ଖାଇବା ଆରମ୍ଭ କଲି ଖାଲି ପେଟରେ, ଗରମ ପାଣି ରଖିଥିଲି ପାଖରେ, ମେଥି ଗୋଟେ ଚାମଚ ଟିକିଏ ଚୋବେଇକି ଖାଇକି ଗରମ ପାଣି ତାପରେ ପିଇଲି। ଝିଅ ମେଥି ଖାଇବାକୁ ରାଜି ହେଲା ନାହିଁ, ଅଞ୍ଜିର ଖାଉଛି, ଅଞ୍ଜିର ଖାଇବାକୁ ପିଲାମାନଙ୍କୁ ଭଲ ଲାଗୁଛି, ମେଥିଟା ଏତେ ଭଲ ଲାଗୁନି। ମେଥି ଖାଇବାର ଅଧଘଣ୍ଟାଏ ପରେ ମୁଁ ଯେଉଁ ଅଞ୍ଜିର ଭିଜେଇଥିଲି ତାକୁ ଖାଇବା ଆରମ୍ଭ କଲି। ମୁଁ ଆକ୍ଚୁଆଲି ବେଳେବେଳେ ଅଞ୍ଜିରକୁ ଶୁଖିଲା ଖାଇଦିଏ, କିନ୍ତୁ କେତେଗୁଡ଼ାଏ ଜାଗାରେ ବି ଦେଖିଲି ଶୁଖିଲା ଖାଇବା କଥା ନୁହେଁ, ରାତିରେ ପାଣିରେ ଭିଜେଇକି ସକାଳୁ ତାକୁ ଖାଇବା କଥା, ସେଥିପାଇଁ ଆଜି ସେଭଳି କରିକି ଖାଉଛି। ଏଠାରେ କଡ଼େଇ ମାଜିବା ଆରମ୍ଭ ହେଲା, ଭଲ ଭାବରେ ସେ ହାଉସ୍ ହେଲ୍ପର୍ ତାକୁ ପୁରା ରେଗେଡ଼ି ରେଗେଡ଼ି ଦାବି ଦାବିକିନା ଡିଶ୍ ୱାଶ୍ ଲିକ୍ୱିଡ଼ ପକାଇ ଆଉ ଥରେ ପୁରା ତାକୁ ଦାଗ ଛଡ଼େଇବାକୁ ଚେଷ୍ଟା କରୁଛୁ, କିନ୍ତୁ ପୁରା ଦାଗ ଚିକିଟା ଥିଲା, ଅଳ୍ପ ଅଳ୍ପ ଛାଡ଼ିଲା, ଅତି ଚିକିଟା ଦାଗ ଛାଡ଼ିଗଲାଣି। ତାପରେ ଏବେ ପୁଣି ଡାଇରେକ୍ଟ ଡିଶ୍ ୱାଶ୍ ଲିକ୍ୱିଡ଼ ଟିକିଏ ଆଉ ଲୁଣ 2 ବଡ଼ ଚାମଚ ପାଖାପାଖି ପକାଇକି ପୁଣି ଆଉ ଥରେ ଟିକିଏ ଭଲକି ଛଡ଼େଇବାକୁ ଚେଷ୍ଟା କରୁଛି। ସେ ଆସିବା ସମୟରେ ମୁଁ ୱାଶିଂ ମେସିନ୍ ବି ଲଗାଏ, ମୁଁ ଆଗରୁ ଥରେ କହୁଥିଲି, ତେଣୁ ତା ଭିତରେ ସେ କଡ଼େଇ ମାଜିବା ଭିତରେ ୱାଶିଂ ମେସିନ୍ ଗୋଟେ ଲଟ୍ ଥିଲା, ବେଶୀ ନଥିଲା, ସିଏ ବି ସଫା ହୋଇକି ସ୍ପିନ୍ କରିକି ମୁଁ ରଖିଛି। ଏପଟେ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଉଛି, ଏବେ ଆମ୍ବ ଗଛ, ବେଲ ଗଛ ଆମର ଦେଖନ୍ତୁ ପତ୍ର ଗୁଡ଼ାକ ପୁରା ପାଚିଗଲାଣି, ହଳଦିଆ ହଳଦିଆ ପଡ଼ିଗଲାଣି, ସେ ଝଡ଼ି ଯାଉଛି, ତେଣୁ ଅଗଣାଟା ପତ୍ର ପୁରା ପଡ଼ିକି ମଇଳା ହୋଇଯାଉଛି। ଅଗଣା ଓଳେଇ ସାରିକି ସେ ଯେଉଁ ସ୍ପିନ୍ କରିକି ରଖିଛି କପଡ଼ା ତାକୁ ଶୁଖାଇ ଦେଲା ପରେ ସେ ଯିବ। ଅଗଣାରେ କେତେ ଶୁଖିଲା ପତ୍ର ପଡ଼ୁଛି ଦେଖନ୍ତୁ। ପୁଅ ଟିକିଏ ଲେଟ୍ରେ ଉଠିଲା, ପ୍ରଥମେ ମେଥି ଭିଜା ଟିକିଏ ଟେଷ୍ଟ କରୁଛି। ମେଥିଟା ସେଭଳି ଅଳ୍ପ ଟିକିଏ ଖାଇଲା, କିନ୍ତୁ ମେଥି ତାକୁ ଭଲ ଲାଗିଲା ନାହିଁ। ଝିଅ ଯେମିତି ଅଞ୍ଜିର ଖାଇବାକୁ ରାଜି ହେଲା, ଇଏ ସେମିତି ଅଞ୍ଜିର ଭିଜା ଖାଇଦେଲା ପରେ ତାକୁ ବହୁତ ଭଲ ଲାଗିଲା କହୁଛି। କଡ଼େଇ ଦେଖାଉଛି ଦେଖନ୍ତୁ, ଏତିକି ସଫା ହେଲା, ଆଉ ଟିକିଏ ଚେଷ୍ଟା କରିଥିଲେ ହେଇଥାନ୍ତା, ମୁଁ ଆଉ ଚେଷ୍ଟା କଲିନି, କାରଣ ଘିଅ କରିବି ଏଇ କଡ଼େଇରେ ହିଁ, ଘିଅ କରିଥିବା ଟିକିଏ ମୋଟା କଡ଼େଇ, ଏବେ ମୁଁ ଘିଅ ପାଇଁ ବସାଇବି। ଗୋଟେ ସାଇଡ଼୍ରେ ଘିଅ ପାଇଁ ଏଭଳି ବସାଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ କ୍ୟାପ୍ସିକମ୍, ଅଳ୍ପ ଆଳୁ ଆଉ କିଛି ବାଦାମକୁ ଭାଜିକି ସୁଜି ଉପମା କରୁଛି ପିଲାମାନଙ୍କ ପାଇଁକି,
ଏଠାରେ ସୁଜିକୁ ହାଲକା ଭାଜିକି ରଖିଛି, ସେପଟେ ପରିବା ଟିକେ ଭାଜୁଛି। ମୁଁ ଆଜି ଘୁଗୁନି ମଧ୍ୟ କରିଛି, ଘୁଗୁନିରେ ଆଳୁ ପକାଇ ନେଇ ସେଭଳି ଖାଲି ମଟରର ଘୁଗୁନି କରିଛି ଉପମା ସହିତ ଖାଇବେ। ଉପମା ପ୍ରସ୍ତୁତ କରିବା ଡିଟେଲ୍ ଆଜି ଦେଖାଇ ନାହିଁ, ମୁଁ ପରେ କେବେ ଉପମା ଦେଖାଇବି। ତେଣୁ ସୁଜି ଭାଜିକି ରଖିଥିଲି, ପରିବା ଭାଜି ହେଇଗଲା ପରେ ଦରକାର ଅନୁସାରେ ପାଣି ଦେଇକି ଲୁଣ ସ୍ୱାଦ ଅନୁସାରେ ଏବଂ ହାଲକା ଚିନି ପକାଇକି ତାପରେ ପରିବା ପକାଇ ଗୋଳାଇ ଦେଲିଣି। ଘିଅ ଯେଉଁ କଡ଼େଇରେ ବସାଇଛି, ଘିଅ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଏବେ ଅଫ୍ କରିଛି, ମୁଁ ଟିକିଏ ଅଲଗା କାମ ପାଇଁକି ଯିବି ସେଥିପାଇଁକି ସେଇଟା ଅଫ୍ କରିଛି। ଏପଟେ ଉପମା ହେଇଗଲାଣି, ପିଲାଙ୍କର ବାଢ଼ିଲେଣି। ଏବେ କିଛି ଦିନ ପୂର୍ବରୁ ମୁଁ ଘୁଗୁନିର ରେସିପି ସେୟାର କରିଛି, ସେଥିପାଇଁ ଘୁଗୁନି ବି ଡିଟେଲ୍ ଦେଖାଇନି। ଏଭଳି ଉପମା ଆଉ ଘୁଗୁନି ପିଲାମାନେ ଖାଇବେ। ଏଠାରେ ପୁରା ଦେଖାଇଲି ଇଭିନିଂ ଟାଇମ୍, ପାଖାପାଖି 5ଟା ହେଇଗଲାଣି। ମୁଁ ଘରେ ସତ୍ୟନାରାୟଣ ପୂଜା ଅନୁଷ୍ଠାନ ହେବ, ସେଥିପାଇଁ ସଜଡ଼ା ସଜଡ଼ି ଆରମ୍ଭ କରୁଛି। ପୁତୁରାର ଜନ୍ମଦିନ ଥିଲା, ତେଣୁ ତା ପାଇଁକି ସତ୍ୟନାରାୟଣ ପୂଜା ଆରମ୍ଭ ହେବ। ପରେ ପୂଜା ପୂର୍ବରୁ ମୁଁ ପୂଜା ସାମଗ୍ରୀ ଜିନିଷ ଗୁଡ଼ାକ ସଜାଡ଼ିକି ରଖୁଛି। ଯେଉଁ ଜାଗାରେ ପୂଜା ହେବ ତାକୁ ଭଲ ଭାବରେ ସେ ଜାଗାକୁ ପୋଛାପୋଛି କରି ସବୁ ଜିନିଷ ଠାକୁର ଘରୁ ଆଣିକି ଥୋଇଲେଣି। ଗୋଟେ କଦଳୀ ପତ୍ର ମଧ୍ୟ ପଡ଼ିଶା ଘର ଅଛି, ତେଣୁ ମୁଁ ଯାଇକି ତାକୁ କଦଳୀ ପତ୍ର ଗୋଟେ ବଡ଼ଟେ କାଟିକି ଆଣିକି ତା ଉପରେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ସଜାଡ଼ିକି ରଖିଦେବି। ପୁତୁରା ମାନେ ଦିଅର ବାହାରେ ରହୁଛନ୍ତି, ତାଙ୍କର ବାର୍ଥଡେ ସେଲିବ୍ରେସନ୍ ପୁତୁରାର ସେଠାରେ ହୁଏ, କିନ୍ତୁ ସତ୍ୟନାରାୟଣ ପୂଜା ଅନୁଷ୍ଠାନଟା ଏଠାରେ ଆମେ ଘରେ କରୁ। ଆଜି ଲଞ୍ଚ ଟାଇମ୍ରେ ମୁଁ କିଛି ବି ଜିନିଷ ଦେଖାଇ ପାରିଲି ନାହିଁ, କାହିଁକି ନା ଯେଉଁ ପୂଜା ଅନୁଷ୍ଠାନ ପାଇଁକି ମନ୍ଦିରରୁ ଭାଇନା ଆସନ୍ତି, ସେମାନେ ସବୁ ଟିକେ ଗୋଟେ ବାହାଘର ଅନୁଷ୍ଠାନ ପାଇଁକି ପାଖ 2-3ଟା ମନ୍ଦିରରୁ, ଜଣେ ଭାଇନାଙ୍କର ବାହାଘର 2-3ଟା ମନ୍ଦିରରୁ ସବୁ ଭାଇନା ମାନେ ଭୋଜି ଖାଇବା କିମ୍ବା ତାଙ୍କ ଘରକୁ ସବୁ ଯାଇଛନ୍ତି। ତେଣୁ ଆମେ ଯେଉଁ ଚିହ୍ନା ଚିହ୍ନା ଭାଇନା ସେ ଆଉ କେହି ନାହାନ୍ତି, ପୁରା ଖୋଜି ଖୋଜି ଆମେ ପୁରା ଖରାବେଳ ସମୟଟା ଜଣେ ଭାଇନା ମନ୍ଦିରରେ ମାନେ ରାଜି ହେଲେ ତାଙ୍କୁ ଯାଇକି ଆଣିକି, ଜଣେ ବୁଢ଼ା କକେଇ ହେବେ, ତେଣୁ ସେ ବୁଢ଼ା ଲୋକ ତାଙ୍କୁ ଯାଇକି ହଜବ୍ୟାଣ୍ଡ ଆଣିବେ ପୁଣି ନେଇ ଛାଡ଼ିବେ। ଯାହା ବି ହେଉ ଜନ୍ମ ନକ୍ଷତ୍ରରେ ଯେହେତୁ ପୂଜା ହୁଏ, ତେଣୁ ପୁତୁରାର ଜନ୍ମ ନକ୍ଷତ୍ରଟି ଆଜି ଥିଲା, ତେଣୁ ପୂଜା ଅନୁଷ୍ଠାନ କରିବା ପାଇଁକି ଏଭଳି ଆମେ ଆଜି ପ୍ରସ୍ତୁତ ହେଲୁ। ପଞ୍ଚାମୃତ ସଜାଡ଼ିକି ଆଣିକି ରଖିଲେଣି, କାରଣ ପଞ୍ଚାମୃତ ଆଗରୁ ସଜାଡ଼ି ଦେଲେ ପୂଜା ବେଳକୁ ସୁବିଧା ହେବ। ଏଠାରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କଲେଣି। ଏଇ ଯେଉଁ 2ଟି ପିଢ଼ା, ତ ପିଢ଼ା ଉପରେ ଆସ୍ଥାନ ବସେ ନାରାୟଣଙ୍କ ଆସ୍ଥାନ ପ୍ରସ୍ତୁତ କରିବା ପାଇଁ, ତା ଚାରିପଟ ମୁରୁଜ ପକାଇଲେଣି, ସେପଟେ ଗୋଟେ ଛୋଟ ଫୁଲ କରିଛନ୍ତି, ସେଠାରେ କଳସ ବସାଇବେ। ମୋର ଏହି ଚ୍ୟାନେଲରେ ଆଗରୁ ସତ୍ୟନାରାୟଣ ପୂଜାର ଭିଡ଼ିଓ ଅଛି, ମୋ ପୁଅ ଜନ୍ମଦିନ ସମୟରେ ସେ ସତ୍ୟନାରାୟଣ ପୂଜା ହୋଇଥିଲା। ପିଲାମାନଙ୍କର ଜନ୍ମ ନକ୍ଷତ୍ରରେ ଏହି ସତ୍ୟନାରାୟଣ ପୂଜା ଅନୁଷ୍ଠାନ ହେଲେ, ଆଗରୁ ପୁରାଣରେ ମଧ୍ୟ ଅଛି, ଗୁରୁଜନମାନେ ମଧ୍ୟ କହନ୍ତି ଯେ ପିଲାମାନେ ସୁସ୍ଥ ସବଳ ରୁହନ୍ତି ଏବଂ ସେମାନଙ୍କର ଆୟୁଷ ବୃଦ୍ଧି ହୁଏ, ବିଦ୍ୟା ଜ୍ଞାନ ଏସବୁ ଭଲ ହେବା ପାଇଁକି ଜନ୍ମ ନକ୍ଷତ୍ରରେ ଏଭଳି ସତ୍ୟନାରାୟଣ ପୂଜା ଅନୁଷ୍ଠାନ କରାଯାଏ। ମାନସିକ କରିକି ଆମର 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଭଳି ପୂଜା କରାଯାଏ। ପିଲାକୁ 16 ବର୍ଷ ପୁରିଗଲା ପରେ ମାନସିକ ଅନୁସାରେ ପୂଜାକୁ ଉଦ୍ଯାପନ କରାଯାଏ, ଯାହାର ଯେମିତି ସକ୍ଷମ ବନ୍ଧୁବାନ୍ଧବ ଡାକନ୍ତି, ସାଇ ପଡ଼ିଶା ଡାକି ଭୋଜି ଭାତ କରନ୍ତି ଏବଂ ଏହି ପୂଜାଟିକୁ ଆଉ ଟିକେ ବଡ଼ ଧରଣର କରି ଉଦ୍ଯାପନ କରାଯାଏ। ତେଣୁ ଆମର ମଧ୍ୟ ପିଲାଙ୍କର 16 ବର୍ଷ ଯାଏଁ ହେବ। କଳସ ସ୍ଥାପନା ସରିଗଲାଣି, ତଳେ ଧାନ ଦିଆହେଇଛି, ଧଳା ଧାନ କଳସ ଆମ୍ବ ଡାଳ ପଇଡ଼, ଯେଉଁ ଆସ୍ଥାନ ବସିଥିଲା ସେ ଆସ୍ଥାନ ଉପରେ ଗୋଟା ପାନ ଥୁଆଯାଏ। ଗୋଟା ପାନ ଉପରେ କଦଳୀ, ସେମିତି ଗୋଟା କଦଳୀ ଲାସିଥିବା କଦଳୀ, ଆଉ ସଂକଳ୍ପ ଗୁଆ, ଲଡ଼ୁ, ଗୁଜୁରାତି ଗୋଟେ ଗୋଟେ ଏଭଳି ଥୁଆ ହୁଏ ଏବଂ ତା ସହିତ ମଝିରେ ତୁଳସୀ ପତ୍ର, ମହାପ୍ରସାଦ ଏସବୁ ଥୋଇଲା ପରେ ନାରାୟଣଙ୍କର ଆସ୍ଥାନକୁ ପ୍ରସ୍ତୁତ କରାଯାଇଥାଏ। ସେହି ଆସ୍ଥାନ ଉପରେ ଗୋଟା ପାନ 5ଟି ରଖାଯାଏ, ଆଉ ଗୋଟିଏ ଏକ୍ସଟ୍ରା ଯେଉଁ ପାନ ଥୁଆ ହେଇଛି ସେଇଟା ବିଡ଼ିଆ ପାନ। ବିଡ଼ିଆ ପାନ ମାନେ ଖାଲି ପାନ ଆଉ କଟା ଗୁଆ, ତା ଦେହରେ ଥୁଆ ହେଇ ପୂଜା ହୁଏ।
ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠାନ ବ୍ରାହ୍ମଣମାନେ ହିଁ କରିଥାନ୍ତି। ଘର ଲୋକ ବସନ୍ତି ସଂକଳ୍ପରେ, କିନ୍ତୁ ପୂଜା ବ୍ରାହ୍ମଣଙ୍କ ହାତରେ କରାଇବା ଭଲ ବୋଲି ଆଗରୁ କୁହାଯାଇଛି। ପୂଜା ସାମଗ୍ରୀ ଜିନିଷ ଆଗରୁ ସଜାଡ଼ି ଦେଲେ, ଯେକୌଣସି ଜିନିଷ ମାନେ ଆମେ ଘରେ ପୂଜା ଅନୁଷ୍ଠାନ କରୁ, ପୂଜା କରିବା ସମୟକୁ ସୁବିଧା ହୁଏ, ସବୁ ଜିନିଷ ଠିକ୍ ଭାବରେ ଶୀଘ୍ର ହୋଇଯାଇଥାଏ। ଆସ୍ଥାନ ସଜାଡ଼ି ସାରି ଏଠାରେ ସେ ଯେଉଁ ମୟୂର ଚନ୍ଦ୍ରିକାର ବାଡ଼ି, ତାକୁ ଥୁଆ ଯାଇଥାଏ ଆସ୍ଥାନ ଉପରେ। ଏହିଭଳି ଭାବରେ ଦେଖନ୍ତୁ ମୟୂର ଚନ୍ଦ୍ରିକା ଲାଗିଛି ସେହିସବୁ ବାଡ଼ି ଉପରେ। ଏବେ ପ୍ରଭୁ ସ୍ଥାପନା ହୋଇଯିବା ପରେ କଳା ତୁଳସୀ ସେଠି ଆସ୍ଥାନ ମଝିରେ ମଧ୍ୟ ଥୁଆ ହୋଇଛି। କଳା ତୁଳସୀ ଯେମିତି ହେଲେ ପୂଜା ହୋଇଥାଏ ଏଇ ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠାନରେ, ତେଣୁ ଦିନରୁ ତୁଳସୀ ପତ୍ର ତୋଳିବା ଦରକାର। ଅନ୍ଧାରରେ ତୁଳସୀ ପତ୍ର ତୋଳାଯାଏ ନାହିଁ, ଆଗରୁ ତୁଳସୀ ପତ୍ର ତୋଳାଯାଇ ରଖାଯାଇଥିଲା। ମୁଁ ଆଗରୁ ସବୁ ପୂଜା ସାମଗ୍ରୀ ସଜାଡ଼ି ଦେଇଥିଲି, ଆପଣମାନଙ୍କୁ ଦେଖାଇଲି। ଏଠାରେ ପୂଜା ଆରମ୍ଭ ହେବ, ବ୍ରାହ୍ମଣ ସବୁ ଜିନିଷ ସଜାଡ଼ିଲେଣି, ତାଙ୍କର ଯେଉଁଭଳି ଭାବରେ ପୂଜା କରିବେ ପୁରା ପୂଜା ଅନୁଷ୍ଠାନଟା ଟିକିଏ ଦେଖାଇ ଦେଉଛି। କଳସ ଏବଂ ଆସ୍ଥାନ ପାଖ ଶିରିଣୀ ପ୍ରସ୍ତୁତ ପାଇଁ ଏଠାରେ କଦଳୀ, କଞ୍ଚା କ୍ଷୀର, ଗୁଡ଼, ଗୋଟେ ନଡ଼ିଆ କରାହେଇ ପଡ଼ିଛି, ଅଦା, ଗୋଲମରିଚ, ଗୁଜୁରାତି, ଏଭଳି ଭାବରେ ଅଳ୍ପ ଚାଉଳ ଗୁଣ୍ଡ, ମୁଠାଏ ଚାଉଳ ଗୁଣ୍ଡ ପଡ଼ିକି ଚକଟା ହୋଇକି ଶିରିଣୀ ପ୍ରସ୍ତୁତ କରାଯାଇକି ଏହି ସତ୍ୟନାରାୟଣ ଭୋଗ ହୁଏ। ପ୍ରଥମେ ସବୁଆଡ଼ ପଞ୍ଚାମୃତ ଛିଞ୍ଚି ସାରି କଳସକୁ ଆବାହନ କରି ପୂଜା ଆରମ୍ଭ ହୋଇଗଲା। ପ୍ରଥମେ କଳସକୁ ଆବାହନ କରି ସବୁ ଦେବାଦେବୀଙ୍କୁ ସେଭଳି ଆବାହନ କରାଯାଇଥାଏ। ଭୋଗ ଶିରିଣୀ ତ ପ୍ରସ୍ତୁତ ହୋଇଥିବା ହୋଇଥିଲା, ବହି ବୋଲା ହୁଏ, ସତ୍ୟନାରାୟଣ କଥା ବହି ବୋଲିବା ପରେ ଏଠାରେ ଭୋଗ ସମର୍ପଣ କରାଯାଉଛି। ଧୂପ ଦୀପ ଲଗା ସରିଲାଣି। କର୍ପୂର ଆଳତି କରିସାରି ଏବେ ପୂଜାକୁ ଶେଷ କରିବେ। ପୂଜା ସରିଯିବା ପରେ କେବଳ କଳସକୁ ରଖି, ଦୀପ ବି ଜଳୁଛି ସେତିକି ରଖିକି, ମୁଁ ଯେଉଁ ସବୁ ପୂଜା ଜିନିଷ ମୁରୁଜ ଫୁରୁଜ ଫୁଲ ଯେଉଁ ସବୁ ଅଧିକା ଥିଲା ତାକୁ ସବୁ ସଫା କରିଦେଉଛି। ତୋଳିକି ଗୋଟେ ଜାଗାରେ କଦଳୀ ପତ୍ର ରଖିବି, ତାକୁ ନେଇ ପାଣିରେ ସବୁ ବିସର୍ଜନ କରାଯିବ। ମୋର ବ୍ଲଗ୍କୁ ମୁଁ ଆଉ କିଛି ଅଧିକ କଣ୍ଟିନ୍ୟୁ କରୁନାହିଁ, ଅଧିକା ରେସିପି ବି ଆଜି କିଛି ଦେଖାଇ ପାରିନି, ଏଇ ପୂଜା ସହିତ ବ୍ଲଗ୍କୁ ଶେଷ କରିବି। ଭିଡ଼ିଓରେ ଆଜି ରେସିପି ନଥିଲେ ବି କିଛି ପୂଜା ଅନୁଷ୍ଠାନ ଆପଣମାନଙ୍କୁ ଦେଖାଇଲି। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ।